ଖୋଲିଗଲା ରକ୍ତ ଚନ୍ଦନର କଳା ଗୁମର। ଖତ ଖାଉଛି ବିରଳ ରକ୍ତ ଚନ୍ଦନ। ଚାରି ବର୍ଷ ହେଲା ଅସୁରକ୍ଷିତ ଅବସ୍ଥାରେ 400 କୋଟିର ଚନ୍ଦନ ଗଣ୍ଡି। ଆପଣ ଦେଖୁଥିବା ଏ ବିରାଟ ଗୋଦାମ ହେଉଛି ବ୍ରହ୍ମପୁର ଉପକଣ୍ଠ ଜାତୀୟ ରାଜପଥ ନିକଟରେ ଥିବା ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ର ଗୋଦାମ। ଗୋଦାମ ଏବଂ ଗୋଦାମ ବାହାରେ ପଡ଼ି ରହିଛି ପାଖାପାଖି 900 ମେଟ୍ରିକ୍ ଟନ୍ର ରକ୍ତ ଚନ୍ଦନ ଗଣ୍ଡି। ପୁରା ଘଟଣା ଏମିତି କିଛି, 2018 ମସିହାରେ ହୋଇଥିବା ତିତିଲି ବାତ୍ୟାରେ ଗଜପତି ଜିଲ୍ଲାର 3ଟି ବନାଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା, ଯେଉଁଥିରେ ରକ୍ତଚନ୍ଦନ ଗଛଗୁଡ଼ିକ ନଷ୍ଟ ହୋଇଯାଇଥିଲା। ଆଉ ସେହି କାଠଗୁଡ଼ିକୁ ବ୍ରହ୍ମପୁର ଉପକଣ୍ଠରେ ଥିବା OFDC ଗୋଦାମରେ ଗଚ୍ଛିତ ରଖାଯାଇଛି। 4 ବର୍ଷ ବିତିଯାଇଥିଲେ ମଧ୍ୟ ଏହାର ଟେଣ୍ଡର ହୋଇନଥିବା ଯୋଗୁଁ ଏହାକୁ ବିକ୍ରି କରାଯାଇନାହିଁ, ଫଳରେ କାଠ ନଷ୍ଟ ହେବାରେ ଲାଗିଛି। ବଡ଼ କଥା ହେଲା, ଗୋଦାମରେ CCTV ନାହିଁ କି ଅଗ୍ନି ନିରାପତ୍ତା ବ୍ୟବସ୍ଥା ବି ନାହିଁ। ଏମିତି ଅସୁରକ୍ଷିତ ଅବସ୍ଥାରେ କେବଳ ହାତ ଗଣତି 16 ଜଣ ସିକ୍ୟୁରିଟି ଗାର୍ଡଙ୍କ ହେପାଜତରେ ରହିଛି ଶହ କୋଟିର ମୂଲ୍ୟବାନ କାଠ। ବ୍ରହ୍ମପୁର ଉପକଣ୍ଠରେ ଥିବା ଏ ହେଉଛି ସେହି ଗୋଦାମ ଯେଉଁଠି 800ରୁ 900 ମେଟ୍ରିକ୍ ଟନ୍ ରକ୍ତଚନ୍ଦନ ମହଜୁଦ ହୋଇକି ଅଛି। ବଡ଼ କଥା ହେଉଛି, ଏଠାରେ ନାଁ ରହିଛି CCTVର ବ୍ୟବସ୍ଥା, ନାଁ ରହିଛି ଅଗ୍ନି ନିରାପତ୍ତାର ବ୍ୟବସ୍ଥା, ଯାହାକୁ ନେଇକି ଏଠି ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚୀନ, ଜାପାନ, ମାଲେସିଆ ଭଳି ଅନେକ ଦେଶରେ ରକ୍ତଚନ୍ଦନର ବେଶ ଚାହିଦା ରହିଛି। ରକ୍ତଚନ୍ଦନ ବିଦେଶକୁ ବିକ୍ରି କରି ଆନ୍ଧ୍ରପ୍ରଦେଶ ଭଳି ଛୋଟ ରାଜ୍ୟ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ପାଉଛି, କିନ୍ତୁ ଏଠି 4 ବର୍ଷ ହେଲା କାହିଁକି କୋଟି କୋଟି ଟଙ୍କାର କାଠ ଖତ ଖାଉଛି ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଘଟଣା ଚର୍ଚ୍ଚାକୁ ଆସିଲା ପରେ ଘଟଣାସ୍ଥଳରେ PCCF, RCCFଙ୍କ ସହ ବ୍ରହ୍ମପୁର DFO ଯାଇ ଅନୁଧ୍ୟାନ କରିଛନ୍ତି। DFO କହୁଛନ୍ତି ଗ୍ଲୋବାଲ ଟେଣ୍ଡର ହେଲେ ଯାଇ ବିକ୍ରି ହେବ। ଏହାକୁ ମୁଁ ଗୋଟେ ପରିବେଶ ପ୍ରେମୀ ହିସାବରେ ଏହାକୁ ନିନ୍ଦା କରୁଛି ଏବଂ ଡିପାର୍ଟମେଣ୍ଟ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରି କହୁଛି ଯେ ତାକୁ ତୁରନ୍ତ ତାକୁ ବିକ୍ରି କରି ତା'ର ଯେତିକି ଭ୍ୟାଲ୍ୟୁ ଏବେ ମିଳିବ ତାକୁ ଗ୍ରହଣ ନେଇଯାଆନ୍ତୁ ସରକାର, ଏବଂ ତା'ର କମ୍ପେନସେଟରି ପ୍ଲାଣ୍ଟେସନ୍ ବି କରନ୍ତୁ। କାରଣ ଏ ଯଦି ଗଛ ଆଉ କିଛି ଦିନ ରହିବ ତା'ର ଚାହିଦା ବିଲକୁଲ ରହିବ ନାହିଁ, କାରଣ ତା'ର ମେଡିସିନାଲ ଭ୍ୟାଲ୍ୟୁ ପଳାଇଯିବ। OFDCକୁ ହ୍ୟାଣ୍ଡ ଓଭର କରିଦିଆଯାଏ। OFDC ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଯେମିତି କଣ୍ଟ୍ରାକ୍ଟର ଥାନ୍ତି, OFDC ଇଜ୍ ଆୱର କଣ୍ଟ୍ରାକ୍ଟର, ଯିଏକି ଜଙ୍ଗଲ କୂପ ଅପରେସନ୍ସ ବି କରନ୍ତି, ଆଉ କାଠର ଯେଉଁ ସେଲ୍ ପ୍ରୋସିଡ୍ସ ଯାହା ବି ହେବ OFDC ସେଇଟା ଡିପାର୍ଟମେଣ୍ଟକୁ ପୁଣି ଦିଅନ୍ତି। ତେଣୁ ରକ୍ତଚନ୍ଦନ କେସ୍ରେ ମଧ୍ୟ ଗୋଟେ ଡିପୋ ସାଙ୍କ୍ସନ୍ କରାହେଇକି ତାଙ୍କୁ ରକ୍ତଚନ୍ଦନକୁ ଷ୍ଟୋର୍ କରିବା ପାଇଁ ବ୍ୟବସ୍ଥା ସେଠି ସେମାନେ କରିଛନ୍ତି, ଆଉ ତା'ର ଗ୍ଲୋବାଲ ଟେଣ୍ଡର ହୋଇସାରିଲା ପରେ ସେଟାକୁ ଡିସ୍ପୋଜ୍ ଅଫ୍ କରାଯିବ ବୋଲି ମୁଁ ଯାହା ସୂଚନା ପାଇଛି। ଗଜପତି ଜିଲ୍ଲାରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ବିଭିନ୍ନ ସମୟରେ ଚୋରା ଚାଲାଣ ବେଳେ ଜବତ ରକ୍ତଚନ୍ଦନକୁ ବିକ୍ରି ବଦଳରେ ଖତ ଖାଇବାକୁ ଛାଡ଼ି ଦେଇଛି ବନ ବିଭାଗ। ବନଖଣ୍ଡ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ ଅନୁସାରେ 1991 ମସିହାଠାରୁ 2021 ଜୁନ୍ ଶେଷ ପର୍ଯ୍ୟନ୍ତ ବନ ବିଭାଗ ରକ୍ତଚନ୍ଦନ ଚୋରା ଚାଲାଣ ସମୟରେ ଧରପଗଡ଼ କରି ପ୍ରାୟ 66.345 ମେଟ୍ରିକ୍ ଟନ୍ ରକ୍ତଚନ୍ଦନ କାଠ ଜବତ କରିଛି। ଏତେ ପରିମାଣର କାଠ ବର୍ତ୍ତମାନ ମହେନ୍ଦ୍ରଗିରି ବନାଞ୍ଚଳ ଅଫିସ ବାହାରେ ଗଛ ତଳେ ଏବଂ ମାଲଖାନାରେ ଖତ ଖାଉଥିଲେ ମଧ୍ୟ ଏହାକୁ ବିକ୍ରି କରିବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ବିଳମ୍ବ କରିବା ଜଙ୍ଗଲ ବିଭାଗର ଏକ ସ୍ୱାଭାବିକ କାର୍ଯ୍ୟ। ଯେଉଁ କାଠ ବି ସେମାନେ ଧରୁଛନ୍ତି ତା'ର ଡିସ୍ପୋଜାଲ ସିଏ କରିପାରୁ ନାହାନ୍ତି, 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେମିତି ପଡ଼ିଥାଉଛି ସେ କାଠ, ତେଣୁ ତାଙ୍କର ଡିପୋରେ ସବୁ ପକେଇ ଥାଉଛନ୍ତି, ତାକୁ ମାଲଖାନାରେ ପକେଇ ଥାଉଛନ୍ତି, ତାକୁ ନିଲାମ କରୁନାହାନ୍ତି। ନିଲାମରେ ବି ଯିଏ ନେଉଛି ତାହାକୁ ମଧ୍ୟ ବହୁତ ଝାମେଲା କରୁଛନ୍ତି, ଯାହାଫଳରେ ନିଲାମ ନେବାକୁ ମଧ୍ୟ ଲୋକ ଆଗଭର ହେଉନାହାନ୍ତି। ଯିଏ ନେଉଛନ୍ତି ସେ ବିକ୍ରି କଲାବେଳକୁ ସମସ୍ୟା ହେଉଛି ତାଙ୍କୁ। 30 ବର୍ଷ ମଧ୍ୟରେ ଧ୍ୱଂସ ହୋଇଗଲା ଚନ୍ଦନ ଜଙ୍ଗଲ, ବିପଦରେ ବିରଳ ରକ୍ତ ଚନ୍ଦନ ବଣ। ଏହି ମୂଲ୍ୟବାନ ଗଛକୁ ସୁରକ୍ଷା ଦେବା ବଦଳରେ ମୁକୁଳା ପଡ଼ିଥିବା ବଣରେ ଛାଡ଼ି ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବନ ବିଭାଗ। ନୂଆ ବନ ସୃଷ୍ଟି ଦୂରର କଥା, ପୁରୁଣା ଗଛକୁ ସୁରକ୍ଷା ଦେବାରେ ବନ ବିଭାଗ ଫେଲ୍ ମାରିଲା। ତେବେ ବଡ଼ ପ୍ରଶ୍ନ, କାହିଁକି ରକ୍ତଚନ୍ଦନ କାଠ ବିକ୍ରି ପାଇଁ ହୋଇପାରୁନାହିଁ ଗ୍ଲୋବାଲ ଟେଣ୍ଡର? କ'ଣ କରୁଛି ଜଙ୍ଗଲ ବିଭାଗ? ଏଥିପାଇଁ ଦାୟୀ କିଏ? କାହିଁକି ଏତେ ପରିମାଣରେ ମୂଲ୍ୟବାନ ସମ୍ପଦକୁ ଅଣଦେଖା? ବ୍ରହ୍ମପୁର ପୀତାମ୍ବର ନାହକଙ୍କ ସହ ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।